ଏଥର ଆପଣ ଯେତେବେଳେ ଯାହାକୁ ପ୍ରପୋଜ ମାରିବେ, ଆପଣ ତାକୁ କହିବେ, "ମୁଁ ତୁମକୁ ମୋ ମସ୍ତିଷ୍କରୁ ଭଲ ପାଏ।" କ'ଣ ଆପଣ କେବେ କାହାକୁ କହିଛନ୍ତି ଯେ ମୁଁ ତୁମକୁ ହୃଦୟରୁ ଭଲ ପାଉଛି? ଯଦି ଏକଥା କହିଛନ୍ତି, ତାହେଲେ ଆପଣ ଢୋରାମି, ଠକ, ଟାଉଟର, ଭାଣ୍ଡାମି କରୁଛନ୍ତି। What? କାରଣ କେହି କାହାକୁ କେବେ ହୃଦୟରୁ ଭଲ ପାଇପାରିବେ ହିଁ ନାହିଁ। ପ୍ରକୃତରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭଲ ପାଇବା ସହିତ ହୃଦୟର କୌଣସି ସାମଞ୍ଜସ୍ୟ ନାହିଁ। ଭଲ ପାଇବା ସହିତ ବ୍ରେନ୍ର ସାମଞ୍ଜସ୍ୟ ଅଛି 100ରୁ 100% ପର୍ଯ୍ୟନ୍ତ। କିନ୍ତୁ ଆପଣ ସଦାବେଳେ କୁହନ୍ତି ଯେ ମୁଁ ହୃଦୟରୁ ଭଲ ପାଉଛି, ମୋ ହୃଦୟକୁ ବାଧୁଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ କହି ଆସୁଥିବା ମିଛ କଥା, ହୃଦୟକୁ ବାଧୁଛି, ହୃଦୟରୁ ଭଲ ପାଉଛି, ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ସାଇଣ୍ଟିଫିକ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ କହିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭଲ ପାଇବା, ଦୁଃଖ, ଖୁସି, ଈର୍ଷା ଏସବୁ ବ୍ରେନ୍ର ଲିମ୍ବିକ୍ ସିଷ୍ଟମରୁ ଜାଗ୍ରତ ହୋଇଥାଏ। ଏଠାରୁ ଡୋପାମିନ୍, ଅକ୍ସିଟୋସିନ୍ ଭଳି କେମିକାଲ ବାହାରିଥାଏ, ଯାହା ଆମକୁ ପ୍ରେମର ଅନୁଭବ ଦିଏ। ଏହା ସବୁ ମସ୍ତିଷ୍କରୁ ନିୟନ୍ତ୍ରିତ ହୁଏ ନର୍ଭ ସିଷ୍ଟମ ମାଧ୍ୟମରେ। ହୃଦୟ ଅସଲରେ ପମ୍ପ ମାତ୍ର, କିନ୍ତୁ ଅନୁଭବର ପ୍ରଭାବ ଛାତିରେ ଲାଗେ। ସେଥିପାଇଁ ଆମେ କହୁ ହୃଦୟ ଭାଙ୍ଗିଯାଏ। ତେବେ ଆପଣ ଏବେ ଜାଣିଲେ ତ ପ୍ରକୃତରେ ହୃଦୟ ଭାଙ୍ଗେ ନା ନାହିଁ, ଭଲ ପାଇବାଟା କୋଉଠୁ ହୁଏ? କେବେ ହୃଦୟରୁ ଆଉ ଭଲ ପାଇବେ ବୋଲି କହିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।